ମାତ୍ର 250 ଟଙ୍କାର ଔଷଧରେ ହୋଇପାରିବ ବ୍ଲାକ୍ ଫଙ୍ଗସ୍ର ଚିକିତ୍ସା। ପୂର୍ବଥର ଅପେକ୍ଷା 100 ଗୁଣା କମ୍ ଦରରେ ହେବ ମ୍ୟୁକର ମାଇକ୍ରୋସିସ୍ ଚିକିତ୍ସା। କୋଭିଡ୍ ପରେ କିଛି ଲୋକଙ୍କୁ ମ୍ୟୁକର ମାଇକ୍ରୋସିସ୍ ରୋଗ ହେଉଛି। ବହୁ ରୋଗୀ ଅର୍ଥାଭାବରୁ ଚିକିତ୍ସା କରିବା ସହଜ ହେଉନାହିଁ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 250 ରୁ 350 ଟଙ୍କାରେ ମିଳୁଥିବା ଔଷଧରେ ଏହି ରୋଗର ଚିକିତ୍ସା ହୋଇପାରୁଛି। ଏହା ହେଉଛି ଆମ୍ଫୋଟେରିସିନ୍ ବି'ର କନଭେନ୍ସନାଲ୍ ଔଷଧ। ଏହାକୁ IV ବା ସାଲାଇନ୍ ମାଧ୍ୟମରେ ଦିଆଯାଏ। କିଡ଼୍ନି ଠିକ୍ ଥିବା ରୋଗୀଙ୍କୁ ଏହି ମେଡିସିନ୍ ଦିଆଯାଇପାରିବ। ଏହା ବଜାରରେ ଯଥେଷ୍ଟ ମହଜୁଦ ଅଛି। ବର୍ତ୍ତମାନ ରାଜ୍ୟରେ ପ୍ରାୟ 40 ଅଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଏଥିମଧ୍ୟରୁ କିଛିଙ୍କର ମୃତ୍ୟୁ ହୋଇସାରିଥିବା ବେଳେ କିଛି ସୁସ୍ଥ ମଧ୍ୟ ହୋଇଛନ୍ତି। ତେବେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଆମ୍ଫୋଟେରିସିନ୍ ବି'ର କନଭେନ୍ସନାଲ୍ ଔଷଧ ଜୀବନ ବଞ୍ଚାଇବା ଦିଗରେ ବଡ଼ ସହାୟକ ହୋଇପାରିବ।